ଇତିହାସରେ ଏମିତି କିଛି ଘଟଣା ଥାଏ ଯାହା ଶୁଣିଲେ ଆଶ୍ଚର୍ଯ୍ୟ ଲାଗେ, ଭାବିଲେ ଆଶ୍ଚର୍ଯ୍ୟ ଲାଗେ ଯେ ଗୋଟିଏ ସାଧାରଣ ଚିଠି କେମିତି କାହାର ଜୀବନ ବଞ୍ଚାଇପାରେ। ଚାଲନ୍ତୁ, ଆଜି ସେମିତି ଏକ ରୋମାଞ୍ଚକର କାହାଣୀ ଭିତରକୁ ଯିବା, ଫକୀରମୋହନ ସେନାପତିଙ୍କର ସେଇ ଗୁପ୍ତ ଯୁଦ୍ଧ ସଂକେତ ବିଷୟରେ। ଦେଖନ୍ତୁ, 1891 ମସିହାରେ ଲେଖାଯାଇଥିବା ଏକ ଚିଠିର ଏଇ କେଇଟା ଧାଡ଼ି। କ'ଣ ଲେଖା ଅଛି? କିଛି ପାନ ଗୁଆ ପଠାଇବୁ ଆଉ ଉତ୍ତର ପଟରୁ ଆଖୁ ବାଡ଼ିକୁ ପାଣି ମଡ଼ାଇବୁ। ଶୁଣିବାକୁ ତ ପୁରା ସାଧାରଣ ଲାଗୁଛି ନା, ଯେମିତି ଘର ପାଇଁ କିଛି ଜିନିଷ ମଗାଯାଉଛି। କିନ୍ତୁ କଥାଟା କ'ଣ ସତରେ ସେତିକି ଥିଲା? ଏଇଟା କ'ଣ ଖାଲି ଗୋଟେ କିଣାକିଣିର ତାଲିକା ଥିଲା, ନା ଏହା ପଛରେ ଲୁଚି ରହିଥିଲା ଜୀବନ ବଞ୍ଚେଇବା ପାଇଁ ଏକ ଆକୁଳ ନିବେଦନ? ଚାଲନ୍ତୁ, ଏବେ ଏହି ରହସ୍ୟର ପର୍ଦ୍ଦା ଉଠେଇବା। ଏହି ଚିଠିର ପ୍ରକୃତ ଅର୍ଥ ବୁଝିବାକୁ ହେଲେ ଆମକୁ ସେ ସମୟକୁ ଫେରିବାକୁ ପଡ଼ିବ। ଜାଣିବାକୁ ପଡ଼ିବ କିଏ ଥିଲେ ଏହି ଚିଠିର ଲେଖକ ଆଉ କେଉଁ ପରିସ୍ଥିତିରେ ସେ ଥିଲେ। ସମୟ ଥିଲା 1891 ମସିହା। କେନ୍ଦୁଝରରେ ସେତେବେଳେ ଧରଣୀଧର ଭୂୟାଁଙ୍କ ନେତୃତ୍ୱରେ ଭୀଷଣ ପ୍ରଜାମେଳି ଚାଲିଥାଏ। ଆଉ ଠିକ୍ ସେହି ସମୟରେ କେନ୍ଦୁଝର ରାଜାଙ୍କ ଦିୱାନ ଥିଲେ ଆମ ସମସ୍ତଙ୍କର ପ୍ରିୟ ବ୍ୟାସକବି ଫକୀରମୋହନ ସେନାପତି। କିନ୍ତୁ ପରିସ୍ଥିତି ଥିଲା ଅତି ଗମ୍ଭୀର, କାରଣ ବିଦ୍ରୋହୀମାନେ ତାଙ୍କୁ ବନ୍ଦୀ କରି ନେଇଥିଲେ। ସାହାଯ୍ୟ ପାଇଁ ସବୁ ରାସ୍ତା ବନ୍ଦ। ଭାବନ୍ତୁ ତ ସେ ପରିସ୍ଥିତି! ଚାରିଆଡ଼େ ବିଦ୍ରୋହ, ନିଜେ ବନ୍ଦୀ, ଜୀବନ ସଙ୍କଟରେ। ଏମିତି ଅବସ୍ଥାରେ ଫକୀରମୋହନଙ୍କ ପାଖରେ ଗୋଟିଏ ମାତ୍ର ଆଶା ଥିଲା, କେମିତି ବି ହେଉ ବାହାରକୁ ଗୋଟିଏ ସନ୍ଦେଶ ପଠାଇବାକୁ ପଡ଼ିବ। ଆଉ ସେଇଠି ହିଁ ଫକୀରମୋହନ ଖେଳିଥିଲେ ନିଜର ସବୁଠୁ ବଡ଼ ବୁଦ୍ଧିର ଖେଳ। ତେବେ ଚାଲନ୍ତୁ, ଏବେ ସେହି ଗୁପ୍ତ ସଂକେତର ରହସ୍ୟ ଖୋଲିବା। ଦେଖିବା ସେହି ସାଧାରଣ ଶବ୍ଦ ପଛରେ କ'ଣ ଲୁଚି ରହିଥିଲା। ଆଉ ଥରେ ସେହି ଶବ୍ଦଗୁଡ଼ିକୁ ମନେ ପକାଇବା। ପାନ, ଗୁଆ, ଆଖୁବାଡ଼ି ଆଉ ଉତ୍ତର ପଟରୁ ପାଣି। କ'ଣ ହୋଇପାରେ ତାର ପ୍ରକୃତ ଅର୍ଥ? ଏଇଟା ହିଁ ତ ଥିଲା ପ୍ରକୃତ ପହେଳି। ଠିକ୍ ଅଛି, ଏବେ ଆସିଲା ରହସ୍ୟ ଖୋଲିବାର ପାଳି। ପ୍ରଥମେ ପାନ୍। ଜାଣିଛନ୍ତି ପାନ୍ର ଅର୍ଥ କ'ଣ ଥିଲା? ଏହାର ଅର୍ଥ ଥିଲା ସିପାହୀ। ହଁ, ଫକୀରମୋହନ ଖାଇବା ପାଇଁ ପାନ୍ ନୁହେଁ, ଲଢ଼ିବା ପାଇଁ ସୈନ୍ୟ ମାଗୁଥିଲେ। ତାପରେ ଆସିଲା ଗୁଆ। ପାନ ସାଙ୍ଗକୁ ଗୁଆ ତ ଦରକାର, କିନ୍ତୁ ଏଇଠି ଗୁଆର ଅର୍ଥ ଥିଲା ଗୁଳି। ବୁଝିଲେ ତ? ସୈନ୍ୟ ଆସିବେ ଆଉ ତାଙ୍କ ସାଙ୍ଗରେ ଗୁଳି ବି ଦରକାର। ଆଚ୍ଛା, ଆଖୁ ବାଡ଼ିର କଥା କ'ଣ ଥିବ? ନା, ଏଇଟା କୌଣସି ଚାଷ ଜମି ନଥିଲା। ଏହି ଆଖୁ ବାଡ଼ିର ଅର୍ଥ ଥିଲା ରାଜପ୍ରସାଦ, ମାନେ ରାଜଧାନୀ ହିଁ ବିପଦରେ ଥିଲା। ଆଉ ଶେଷରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ, ଉତ୍ତର ପଟରୁ ପାଣି ମଡ଼ାଇବୁ। ଏହା ପଛରେ ଯେଉଁ ଅର୍ଥ ଥିଲା, ତାହା ହିଁ ଥିଲା ପୂରା ଯୋଜନା। ଏହାର ଅର୍ଥ ଥିଲା ଉତ୍ତର ଦିଗରୁ ସୈନ୍ୟ ପଠାଇ ଆକ୍ରମଣ କର। ଏକଦମ ସିଧାସଳଖ ସାମରିକ ଆଦେଶ। ତେବେ ଏବେ ଦେଖନ୍ତୁ, ପୁରା କଥାଟା କେମିତି ଯୋଡ଼ି ହେଇଗଲା। ପାନ୍ ମାନେ ସିପାହୀ, ଗୁଆ ମାନେ ଗୁଳି, ଆଖୁବାଡ଼ି ମାନେ ରାଜପ୍ରସାଦ, ଆଉ ପାଣି ମୋଡ଼େଇବା ମାନେ ଉତ୍ତର ଦିଗରୁ ଆକ୍ରମଣ। କି ଚମତ୍କାର ଭାବରେ ଗୋଟିଏ ସାଧାରଣ ଅନୁରୋଧ ଭିତରେ ଏତେ ବଡ଼ ଯୁଦ୍ଧ ଯୋଜନା ଲୁଚି ରହିଥିଲା! କିନ୍ତୁ କ'ଣ ଏହି ଗୁପ୍ତ ସନ୍ଦେଶ କାମରେ ଆସିଲା? ଏହାର ପରିଣାମ କ'ଣ ହେଲା? ହଁ, ଏହାପରେ ଯାହା ଘଟିଲା ତାହା ଥିଲା ଏକ ବଡ଼ ସାହସିକ ଉଦ୍ଧାର ଅଭିଯାନ। କଥା ହେଉଛି, ସେ ଚିଠିଟି ଯାଇ ପହଞ୍ଚିଲା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପାଖରେ। ଆଉ ତାଙ୍କ ଭଳି ଜଣେ ବୁଦ୍ଧିମାନ ବ୍ୟକ୍ତି ହିଁ ଏହାର ଗୁପ୍ତ ଅର୍ଥକୁ ବୁଝିପାରିଲେ। ସତରେ, ଜଣେ ବୁଦ୍ଧିମାନ ପ୍ରେରକ ପାଇଁ ଜଣେ ବୁଦ୍ଧିମାନ ଗ୍ରାହକର ବି ଆବଶ୍ୟକତା ଥାଏ। ଆଉ ଥରେ ସଂକେତର ଅର୍ଥ ବୁଝାପଡ଼ିବା ପରେ ଆଉ ଡେରି କାହିଁକି? ଘଟଣାକ୍ରମ ଦ୍ରୁତଗତିରେ ଆଗେଇଲା। ତୁରନ୍ତ ଉତ୍ତର ଦିଗରୁ ସୈନ୍ୟବାହିନୀ ପଠାଗଲା। ଆଉ ଫଳାଫଳ? ରଣନୀତି ସମ୍ପୂର୍ଣ୍ଣ ସଫଳ ହେଲା। ଫକୀରମୋହନଙ୍କୁ ସୁରକ୍ଷିତ ଉଦ୍ଧାର କରାଗଲା ଆଉ ବିଦ୍ରୋହକୁ ମଧ୍ୟ ଦମନ କରାଗଲା। ଏହି ପୂରା ଘଟଣା କେବଳ ଏକ ଉଦ୍ଧାର କାହାଣୀ ନୁହେଁ, ଏହା ଆମକୁ ଫକୀରମୋହନଙ୍କ ପ୍ରତିଭାର ଏକ ଅଲଗା ଦିଗ ଦେଖାଏ। ଜଣେ ଲେଖକ କେବଳ କଲମ ନୁହେଁ, ବରଂ ନିଜ ଶବ୍ଦକୁ ବି ଅସ୍ତ୍ର ଭଳି ବ୍ୟବହାର କରିପାରେ, ଏହା ତାର ସବୁଠୁ ବଡ଼ ଉଦାହରଣ। ଏହି ଘଟଣା ପ୍ରମାଣ କରେ ଯେ ଜଣେ ପ୍ରକୃତ ଶବ୍ଦର ଯାଦୁଗର କେବଳ କଳା ପାଇଁ ନୁହେଁ, ବରଂ ଜୀବନ ବଞ୍ଚାଇବା ପାଇଁ ବି ନିଜ କୌଶଳ ବ୍ୟବହାର କରିପାରେ। ଆଉ ସତ କହିବାକୁ ଗଲେ, ଯିଏ ସାଧାରଣ ଲୋକଙ୍କ ଭାଷାକୁ ଏତେ ଭଲ ଭାବରେ ବୁଝିଥିଲେ, ତାଙ୍କ ପକ୍ଷରେ ହିଁ ତ ଏମିତି ଏକ ସାଧାରଣ ଦେଖାଯାଉଥିବା ଚିଠିରେ ଏତେ ବଡ଼ ରହସ୍ୟ ଲୁଚାଇବା ସମ୍ଭବ ଥିଲା। ତେବେ ଏହି କାହାଣୀ ଶେଷରେ ମନରେ ଗୋଟିଏ ପ୍ରଶ୍ନ ଆସେ। ଆମ ଚାରିପାଖରେ ଦେଖାଯାଉଥିବା ଏହି ସାଧାରଣ ଜିନିଷ ଭିତରେ ଆହୁରି କେତେ ଯେ ଗୁରୁତ୍ୱପୂର୍ଣ୍ଣ ରହସ୍ୟ ଲୁଚି ରହିଛି, ଯାହା କେବଳ ଆମ ବୁଝିବାର ଅପେକ୍ଷାରେ ଅଛି, ନୁହେଁ କି?